ଆରେ ଏଠି ବସିକି କ'ଣ କରୁଛ? 9ଟା ବାଜିଲାଣି, ଭୋକ ହେଲାଣି, ଆଜି ଖାଇବାକୁ ମିଳିବନି କି? ଆରେ କ'ଣ ଖାଇବା ସେଟା ତ ମୁଁ ଭାବି ଦେଇଛି, ଆସ ଦେଖିବ। ଏଟା ଇୟରଫୋନଟା ଦେଖ କେମିତି ଛିଡ଼ି ଯାଇଛି, ଏଠି ଚାର୍ଜର ବି ଛିଡ଼ି ଯାଇଛି। ତାକୁ ପ୍ରୋଟେକ୍ଟ କରିବା ପାଇଁ ମୁଁ ଗୋଟେ ବଢିଆ ଜିନିଷ ଆଣିଛି, ଦେଖ ଫ୍ଲିପକାର୍ଟରୁ। ପ୍ରାୟ ସମସ୍ତଙ୍କର ଏମିତି ଇୟରଫୋନ ଆଉ ଚାର୍ଜର ଛିଡ଼ିଯାଏ, ଏଇଗୁଡ଼ା ଲଗେଇଲେ ଏଇଟା ପ୍ରୋଟେକ୍ଟ ହବ, ଯୋଉଟା କି ଏ ତାର ଗୁଡ଼ା ଛିଡ଼ିବନି। ଦେଖ ଇୟରଫୋନ ଏଇ ପାର୍ଟଟା ଛିଡ଼ି ଯାଇଥିଲା, ଏଇ ପାର୍ଟଟା ଲୁଚିଗଲା। ଦେଖ ଏମିତି ପୁରା ମୁଁ ବନେଇଦେବି। ଆଉ ଏଇଟା ଚାର୍ଜରଟା ଦେଖ ଛିଡ଼ି ଯାଇଥିଲା, ଆଉ ଛିଡ଼ିବନି। ହଉ ସେ ଯାହା ହେଲା ହେଲା, ମତେ ବହୁତ ଜୋର ଭୋକ ହେଲାଣି, ଖାଇବାକୁ ଦବ ନା ନାଇଁ? ହଉ ଯାଉଛି, ଆସ ମୁଁ ଗୋଟେ ବଢିଆ ଜିନିଷଟା ବନେଇ ଦଉଛି। ନମସ୍କାର ସାଙ୍ଗମାନେ, ଆଜିର ଆଇଟମ୍ ହେଉଛି ଆଳୁ ପରଟା ଚିଲା। ଆବଶ୍ୟକୀୟ ସାମଗ୍ରୀ ଅଟା, ସିଝା ଆଳୁ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର। ପ୍ରଥମେ ବାଉଲରେ କିଛି ଅଟା ନେଇ ସେଥିରେ ସିଝା ଆଳୁକୁ ଦଳି ଦେବେ ଆଉ ତା ସହ ମିଶାଇବେ ଚୁନଚୁନ ହୋଇ କଟା ହୋଇଥିବା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର। ସେଥିରେ ମିଶାଇବେ କିଛି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମ୍ୟାଗି ମସଲା, ଚିଲି ଫ୍ଲେକ୍ସ ଆଉ ଅରିଗାନୋ। ସେଥିରେ ଗୋଟେ ବାଉଲରେ ପାଣି ନେଇ ଭଲ ଭାବରେ ମିକ୍ସ କରିଦେବେ। ଅଟା ବ୍ୟାଟର କନସିଷ୍ଟାନ୍ସି ଆପଣ ଦେଖିପାରୁଥିବେ, ବେଶୀ ପାଣିଆ କରିବେନି କିମ୍ବା ବେଶୀ ବହଳିଆ କରିବେନି। ଲାଷ୍ଟକୁ ସେଥିରେ ହାଲକା ସୁଜି ମିଶାଇ ତାକୁ ମିକ୍ସ କରିଦେବେ, ଯୋଉଟାକି ଚିଲାକୁ କଡ଼କଡ଼ିଆ ରଖିବ। ତାପରେ ନେବେ ତାୱା, ସେଥିରେ ବ୍ରଶ କରିଦେବେ ରିଫାଇନ ତେଲ କିମ୍ବା ବଟର। ତା ଉପରେ ଅଟାର ବ୍ୟାଟରକୁ ପକାଇ 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବେ। ସେଥିରେ ଦେଶୀ ଘିଅ ଦେଇ ତାକୁ ଓଲଟେଇ ଦେବେ। 5ରୁ 6 ମିନିଟ୍ ଭିତରେ ରେଡି ହେଇଯିବ ଆମର ଆଳୁ ପରଟା ଚିଲା। ଦେଖା ହେଉଛି ନା ଡିଲିସିୟସ୍? କମେଣ୍ଟରେ ନିଶ୍ଚୟ ଜଣେଇବେ। ନିଅ ଚିଲା। କେତେ ଜୋରେ? କ'ଣ ମାନେ ମୁଁ ବୁଝିପାରିଲିନି। ରାତି 10ଟା ବାଜିଲାଣି, କେତେ ଜୋରେ ଚିଲେଇବି? କୋଉଠି ପଡିବନି? ଆରେ ଏଇଟା ଚିଲା ମୁଁ ବନେଇଛି। ଓ ଚିଲା, ଏଟା ଏମିତି ଗୋଟେ ଆଇଟମ୍ ଅଛି? ହଁ, ଏଟା ଆଳୁ ପରଟା ଚିଲା। ଓହୋ, ଯିଏ ଜାଣିନଥିବ ସେ ତ ଆଳୁ ପରଟା ଆଳୁ ପରଟା ଆଳୁ ପରଟା ଆଳୁ ପରଟା ଏମିତି ହବ।